ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ହଜବେଣ୍ଡ ଆସିଛନ୍ତି, ମୋ ଫେଭରେଟ୍ ଜିନିଷ ନେଇକି ଆସିଛନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ଆଉ କ'ଣ, ମୁଁ ଏବେ ପନିରକୁ ଅଏଲରେ ମୁଁ ଏବେ ଫ୍ରାଏ କରୁଛି। ଆଉ ପନିରକୁ ପାଣିରେ ପକାଇଲେ ତ ଆପଣମାନେ ଜାଣିଥିବେ ଟିକେ ସ୍ମୁଥ୍ ଲାଗିବ। ଆଉ ପନିର ଏବେ ସ୍ମୁଥ୍ ହେଇଗଲା। ମୁଁ ଏବେ ପନିର ଏବେ ପାଣିରୁ ବାହାର କରିବି। ଆଉ ତାପରେ ତ ମସଲା କଷା ହେବ। ଆଉ କ'ଣ, ଆପଣମାନେ ଦେଖିବେ। ଆଉ ଏବେ ମୁଁ ବଟର୍ ପକାଇଲି। ଆପଣମାନେ ତ ଜାଣିଥିବେ, ପନିରରେ ମେନ୍ ହେଉଛି ବଟର୍। ବର୍ତ୍ତମାନ ଏବେ ମୁଁ ମସଲା ଏବେ ପକାଇଲି। ମସଲାଟାକୁ ଭଲ ଭଲସେ କଷିବ। ମସଲା ଏବେ କିଛି ସମୟ କଷା ହେଇସାରିଲା ପରେ ତାପରେ ଟମାଟର ପକାଇବ, ତାପରେ ଗରମ ମସଲା। ଦେଖନ୍ତୁ, ମୁଁ ଏବେ ମସଲାକୁ ଭଲସେ କଷୁଛି। ପୁରା ଗରମରେ ପୁରା ହାଲତ ପୁରା ଖରାପ ହେଇଗଲାଣି। ମୁଁ ଏବେ ଶୋଇଛି, ମ୍ୟାଡ଼ାମ୍ କିଚେନରେ ଥିଲେ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ବହୁତ ଜୋରସେ ମୋତେ ବି ଥଣ୍ଡା ହେଇଯାଇଛି, ମୋ ଦେହ ବି ବହୁତ ଖରାପ ଅଛି। ସେଇଥିପାଇଁ ଟିକେ ଯିବାକୁ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ମାନେ ଗୋଡ଼ ଫୋଡ଼ ବହୁତ ପେନ୍ ହେଉଛି ମୋର। ଦେଖନ୍ତୁ, ଆସ୍ତେ ଆସ୍ତେ ଯାଉଛି। ଆଉ ଆହୁରି ମାନେ ପାହାଚରେ ଓହ୍ଲେଇ ଓହ୍ଲେଇ ଯିବାକୁ ଆହୁରି ମାନେ ଗୋଡ଼ ପେନ୍ ହେଉଛି। କ'ଣ କରିବା, ଜୀବନ ଲାଇଫ୍ରେ ବହୁତ କଷ୍ଟ ଅଛି, କଷ୍ଟ ସହିବାକୁ ପଡ଼ିବ। ଏ ମୋ ବୋଉ ବସିଛି, ଇଏ ଆମ ପୁଅ। ଦେଖନ୍ତୁ, ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଓ ମ୍ୟାଡ଼ାମ୍, କ୍ୟା କରିସ୍? ମସଲା କଷିସ୍ ନା କ୍ୟା କରିସ୍? ମସଲା କଷିସ୍ ମ୍ୟାଡ଼ାମ୍? ଯେମିତି ମସଲା କଷିସ୍ ନା ବାହାଘର ପାଇଁ ଇସମି କଷିସ୍ ନେଇ। ମସଲା ଏବେ ପୁରା ରେଡ଼ି ହେଇ, ତାପରେ ପାଣି ଦେଇ, ତାପରେ ପନିର ଆଉ ଆଳୁ ପଡ଼ିଛି। ଆଉ ବଟର୍ ପନିର ଏବେ ପୁରା ରେଡ଼ି। ଏବେ ବାପାଙ୍କ ପାଇଁ ଖାଇବା ବଢ଼ୁଛି, ଆଉ ତାପରେ ବାପାଙ୍କୁ ନେଇ ଖାଇବାକୁ ଦେବି। ପ୍ଲିଜ୍ ଦେଖନ୍ତୁ ଆମ ତରକାରୀଟା କେମିତି ହେଇଛି।